ଦେଖିପାରୁଥିବେ ଆମେ ଏବେ ପୁରୀ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ସବୁ ଦେଖାଉଛି। ଦେଖିପାରୁଥିବେ ଚାଉମିନ ଦୋକାନ ଗଲୁ। ଚାଉମିନ ପୁଅରେ ଖାଉଥିଲେ, ମୁଁ ଫଟୋ ଉଠେଇ ସେଲ୍ଫି ନେଉଥିଲି। ଚାଉମିନ କେମିତି ହେଇଛି, ବହୁତ ଭଲ ହେଇଥିଲା ଚାଉମିନ। ଆମ ପୁଅ ହେରେ ଖାଲି ହେଁ ହେଁ ସେ ଏଫି ପକାଉଥିଲେ। ଆମେ ରଥ ବୁଲିବାକୁ ଗଲୁ। ରଥ ପାଖକୁ ବହୁତ ଭିଡ଼ ହେଇଥିଲା ପୁରୀରେ। କେତେ ହଲ୍ ମାର୍କ ପଡ଼ିଥିଲା, ଆଉ ଖେଳନା ବି ପଡ଼ିଥିଲା। ବହୁତ ଭିଡ଼ ହେଇଥିଲା ରଥ ପାଖରେ। ରଥ ଜାମ୍ ଥିଲା, ଆମେ ରଥ ପାଖକୁ ଯାଇପାରିଲୁନୁ। ରଥଟି ଛୁଇଁବାକୁ ବହୁତ କଷ୍ଟ ଲାଗିଲା, ଆଉ ରଥ ବହୁତ ଭିଡ଼ ହେଇଥିଲା। ଆସିଲୁ ଆମେ ଦୋଳି ଖେଳିବାକୁ। ଦୋଳି ପାଖରେ ବହୁତ ଭିଡ଼ ହେଇଥିଲା। ରାମଦୋଳି ପାଖରେ ରାମଦୋଳି ବହୁତ ସୁନ୍ଦର ଲାଗୁଥିଲା, ଲାଇଟ୍ ପଡ଼ିଥିଲା। ଖେଳନା ପିଲାଙ୍କର ବି ବିକ୍ରି ହେଉଥିଲା, ପିଲାମାନେ ବି ଦୋଳି ଖେଳୁଥିଲେ, ବହୁତ ଭଲ ଲାଗୁଥିଲା। ଆଉ ବହୁତ ଭିଡ଼ ହେଇଥିଲା। ଦୋକାନ ପତ୍ର ଷ୍ଟଲ୍ ବହୁତ ଖୁସି ଲାଗିଲା ଆମେ ବୁଲିକିରି। ରାତିରେ ଲାଇଟ୍ ପୁରା ଭଲ ଫକ୍ସିଂ ପୁରା ପଡ଼ିଥିଲା। ଲୋକମାନେ ପୁରା ଭିଡ଼ିଓ ଫଟୋ ସବୁ ଉଠେନା ଆମେ ଦେଖିଲୁ। ଆମେ ଟିକେ ବସିଗଲୁ, ରଥ ପାଖକୁ ଆଇଲୁ। ରଥ ପାଖରେ ବହୁତ ଭିଡ଼ ହେଇଥିଲା, ଜମିଥିଲେ ଲୋକମାନେ। ଆମେ 3 ରଥ ଠାକୁରକୁ ଦର୍ଶନ କଲୁ। ଲୋକମାନେ ବି ଫଟୋ ଉଠାଉଥାନ୍ତି, ଭିଡ଼ିଓ କରିଥାନ୍ତି। ଆମେ ରଥ ପାଖକୁ ଗଲା ସବୁ ବହୁତ ଭିଡ଼ ହେଇଥିଲା, ଆମେ ରଥ ଛୁଇଁ ପାଇଲୁନୁ। ବହୁତ ଗହଳି ହେଇଥିଲା। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରେ, ସବସ୍କ୍ରାଇବ୍ କରେ। ଜୟ ଜଗନ୍ନାଥ।